ନମସ୍କାର, ମୁଁ ଅଳକା ରଥ ସ୍ୱାଗତ କରୁଛି ଆପଣମାନଙ୍କୁ ଲେଖା ସାଗରକୁ। ଲାବଣ୍ୟବତୀ ବରଷା ସୂରୁଜ ପ୍ରେମରେ ରଙ୍ଗାୟିତ ହୋଇ ପ୍ରେମ ଜଳ ବରଷିଥାଏ। କଅଁଳ ସୂର୍ଯ୍ୟ କିରଣ ସହ ଥିରି ଥିରି ଚାଲୁଥିବା ନବବଧୂ ପରି ଝିପି ଝିପି ବର୍ଷୁଥିବା ବର୍ଷାର ସମ୍ମିଶ୍ରଣରେ ଦେଖାଦିଏ ସପ୍ତରଙ୍ଗର ଏକ ସୁନ୍ଦର ଧନୁ। ବର୍ଷା ସମୟରେ ଏହା ଦେଖାଦେଉଥିବାରୁ ବୃଷ୍ଟି ଦେବତା ଇନ୍ଦ୍ରଙ୍କର ଧନୁ ବା ଇନ୍ଦ୍ରଧନୁ ବୋଲି ଏହାକୁ କୁହାଯାଏ। ତାହେଲେ ଆସନ୍ତୁ ଶୁଣିବା ସେଇ ଇନ୍ଦ୍ରଧନୁ ଉପରେ ମୋର ସ୍ୱରଚିତ ଏକ କବିତା, କବିତା ଇନ୍ଦ୍ରଧନୁ। ପ୍ରେମ ରଙ୍ଗେ ରଙ୍ଗାୟିତ ଲାବଣ୍ୟବତୀ ଜିମୁତ ଧରାକୁ କରି ପ୍ଲାବିତ ଓଢ଼ଣୀ ଢାଙ୍କେ। ବରଷଇ ପ୍ରେମ ଜଳ ସ୍ୱର୍ଣ୍ଣିମ ଆଭାରେ ଭୋଳ, ସୁରୁଜ ଥାଇ କଅଁଳ ପ୍ରଣୟ ମାଗେ। ସମ୍ମିଶ୍ରଣେ ଜନ ମଲଭେ ବୃଷ୍ଟି ଦେବତାଙ୍କ ଧନୁ ନିର୍ମଳ ନଭେ। ସପ୍ତରଙ୍ଗ ଯାର ତନୁ ଆକାରେ ପ୍ରାୟ ଏକ ଧନୁ, ସୃଷ୍ଟି ଇନ୍ଦ୍ରଙ୍କର ଦାନୁ ଭାବନ୍ତି ଜନେ। ଅମ୍ବେ ଦେଖି ରଙ୍ଗ ସାତ ବିହଙ୍ଗମ ଆଚମ୍ବିତ, ବାଳୁତେ ଗାଆନ୍ତି ଗୀତ ଆନନ୍ଦ ମନେ। ସୌନ୍ଦର୍ଯ୍ୟ ପ୍ରକୃତି ହସୁଛି ଅବର୍ଣ୍ଣନୀୟ ଅନନ୍ତ ସୁଷମା ଭରିଛି। ବାଇଗଣୀ ଘନ ନୀଳ ନୀଳ ସବୁଜର ମେଳ, ହଳଦୀ ସହିତେ ଲାଲ ନାରଙ୍ଗୀ ପୁଣି। ପଦାର୍ଥ ବିଜ୍ଞାନୀ ମତେ ଚଳନ୍ତି ସେ ଏକ ପଥେ, ସ୍ୱଚ୍ଛ ଆଲୋକର ସାଥେ ଶୁଭ୍ରତାଣି। ଝିପି ଝିପି ବର୍ଷା ବିନ୍ଦୁରେ ସ୍ୱରୂପେ ପ୍ରତୀୟମାନ ନିଜ ରଙ୍ଗରେ। ନାମ ତାର ଇନ୍ଦ୍ରଧନୁ ସତେ ଅବା ଚନ୍ଦ୍ରଭାନୁ, ପାଶୋରି ନ ହୁଏ ମନୁ ତାର ସୁଷମା। ସାଥେ ତାର ପ୍ରୀତି ବର୍ଷା ଗୋଳି ଚନ୍ଦନର ଲେସା, ସନ୍ତୋଷର ପରିଭାଷା କିବା ଉପମା। କବିଙ୍କ ଲେଖନୀ ମୁନରେ କବିତା ନାୟିକା ଇନ୍ଦ୍ର ଧନୁ ନ ଭରେ। କବିଙ୍କ ଲେଖନୀ ମୁନରେ କବିତା ନାୟିକା ଇନ୍ଦ୍ର ଧନୁ ନ ଭରେ। ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।